ସାଙ୍ଗମାନେ ରାୟଗଡ଼ାରେ ବି ପାଗ ଚେଞ୍ଜ ହେଇଗଲାଣି, ବର୍ଷା ବଦଳ ବି ଜୋରେ ଖରା ହେଲାଣି, ଏତେ ଖରା ହଉଛି କୁହନି ଆଉ। ଝାଳରେ ପୁରା ଯାହାବି ଶାଗ ଆଜି ମିଳିଲା ଫାଇନାଲି ଖଡ଼ା ଶାଗ ମୁଁ ଆଣିକି ଆସିଲେ ମୋତେ ବହୁତ ଭଲ ଲାଗିଲା। ଟିଙ୍ଗା ବୁଙ୍କର ଆଜି ଇଚ୍ଛା ଥିଲା ପୋଟଳ କଷା ଖାଇବାକୁ, ତ ରୋଷେଇରେ ଲାଗିଗଲି। ତାପରେ ଶାଗ ସିନା ଖାଇବା ସାଙ୍ଗମାନେ ଇଚ୍ଛା ହଉଛି, କିନ୍ତୁ କଣ ହବ ଏଇ ଯୋଉ ଚେରମୂଳି କାଟାକାଟି ସେ ଶାଗ କଟାକାଟି କରିବା ମୋତେ ଭାରି କଷ୍ଟ। ମୋ ମା କଥା ଭାରି ମନେ ପଡୁଛି। ଯାହା ବି କରିଦେଲି ପୋଟଳ ଛାଣିକି ରଖିଦେଲି। ତାପରେ ଗୋଟେ ପଟେ ଗ୍ୟାସରେ ବସେଇଦେଲି ଶାଗ, ଆଉ ଗୋଟେ ପୋଟଳ କଷା ଫାଇନାଲି ମୋର ହେଇଗଲା। କିନ୍ତୁ ଝାଳ ବହୁତ ରୋଷେଇ କରିବା ଆପଣ ଦେଖୁଥିବେ। ତାପରେ ଟିଙ୍ଗାକୁ ଆସିଲେ ତ ସାଙ୍ଗ ହେଇ ଭାତ ଖାଇଦେଲୁ। ଖାଇସାରିଲା ପରେ ଟିଙ୍ଗାକୁ ପଳେଇଲେ, ତ ଶୋଇକି ଉଠିଲା ପରେ ଏତେ ମୋତେ ଆଜି ନିଦଟା ମୋର ଜମାରୁ ଛାଡ଼ୁ ନଥିଲା। ତ ଉଠିକି ଆଜି ଟିଙ୍ଗାକୁ ଯଦି କହିଥିଲେ ଗୋଟେ ଅରେଞ୍ଜ ଖାଇଦେଲି। ତାପରେ ସନ୍ଧ୍ୟାବେଳେ ଟିଙ୍ଗାକୁ ଆସିକି କୁହନି ଯୋଉ ରଙ୍ଗ, କହିଲେ କି ଧନ ମୋ ହାତରେ ଯେମିତି ମୁଁ ସବୁବେଳେ ଆଗରୁ ତମକୁ କରି ଖାଇବାକୁ ଦେଉଥିଲି ମକାରେ ସବୁ ଖଟା ଲେମ୍ବୁ ପକେଇକି, ଆଜି କରିକି ଦେଇ ସ୍ପେଶାଲ ମୋ ଧନ ଖାଇବା। ମୁଁ କହିଲି ଓହୋ କୋଉ ଦିନଠୁ ମତେ ପ୍ରେମ। ସତ କହିବି ସାଙ୍ଗମାନେ ମୁଁ ଟିଙ୍ଗା ମାନେ ଏମିତି ବଢିଆ ବନାନ୍ତି, ବଢିଆ ଟେଷ୍ଟ ଲାଗେ। ଆପଣମାନେ ଖାଆନ୍ତୁ, ବଢିଆ ଲାଗେ। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ।